ଲୋରେ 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 ଲା, ଲୋରେ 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 ଲା, ଲୋରେ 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 ଲା, ତାରା ଫୁଲ ଫୁଟିଲା। Welcome to back my channel. ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ମୋ ଧନକୁ ଗାଧୋଇବାକୁ ଯାଉଛି। ଦେଖନ୍ତୁ, ତାକୁ ଭାରି ମଜା ଲାଗୁଛି। ସେ ତାର ଗାଧୋଉଛି, କାହିଁକି ନା ଆମେ ଆଜି ପ୍ରିପେୟାର ହେଉଛୁ ସକାଳୁ ସକାଳୁ ଯିବା ପାଇଁ ପୁରୀ। ଆଉ ପୁରୀ ଇଚ୍ଛା ହେଲା ଯିବା ପାଇଁ, କାହିଁକି ନା ଜଗାକୁ କେତେ ଦିନ ହେଲା ଦର୍ଶନ କରିନଥିଲି। ଏବେ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ମୁଁ ମନ୍ଦିର ଦର୍ଶନ କରିନି। ମୁଁ କହିଲି ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଏଠୁ ମନ୍ଦିର ଯିବି 4ଟା ବେଳେ, କାହିଁକିନା ବହୁତ ଜୋରେ ଖରା ହେଉଛି, ଯାଇପାରିବିନି। ଆଉ ଫ୍ରଣ୍ଟରେ ତ ରୁମ୍ ମିଳିଲାନି, ବଟ୍ 100 ମିଟର ଦୂରରେ ଗୋଟେ ବଢ଼ିଆ ରୁମ୍ ମିଳିଲା। ଆଉ ସେ ରୁମ୍ରେ ମସ୍ତ ଲାଗିଲା ରହିବା ପାଇଁ। ଏସି ରୁମ୍ ଥିଲା ସେଠି। ଆଉ ବହୁତ ମାନେ ହଜାରରେ ମୁଁ ଭାବିନଥିଲି ଯେ ଏସି ରୁମ୍ ମିଳିବ। ଆଉ ସେଥିପାଇଁକା ମୋତେ ଭାରି ତା'ର ଲୋକେସନ୍ଟା ଭାରି ଭଲ ଲାଗିଲା। ତାପରେ ବି ରୁମ୍ଟା ବି ବହୁତ ଭଲ ଥିଲା। ଆଉ ମୁଁ ସେତେ ଭାବିନଥିଲି ଯେ ଭଲ ରୁମ୍ ମିଳିଯିବ, କାହିଁକିନା ଆମେ 2 ଦିନ ଖଣ୍ଡେ ରହିବୁ, ପୁରୀରେ ଟିକେ ବୁଲାବୁଲି କରିବୁ। ମୁଁ 2 ବର୍ଷ ହେଲା ପୁରୀରେ ଜମା ଆସିନଥିଲି ବୁଲିବା ପାଇଁ। ତ ଇଚ୍ଛା ହେଲା, ମୁଁ କହିଲି କି ଚାଲ ପୁରୀ ଯିବା, ଦର୍ଶନ କରିବା। ଛୋଟ ପିଲା ଏବେ ଅଛି, ଆଉ ତ ତେଣୁ କରିକି ଆମେ ବୁଲିକି ଆସିଲେ ଭଲ ଲାଗିବ। ଆଉ ତ ଏଇନା ଯାଇ ହେବନି, କାହିଁକି ନା ଏବେ ତା'ର ବର୍ଥଡ଼େ ଅଛି, ପୁଣି ବର୍ଥଡ଼େ ପରେ ପୁଣି ଏବେ ମ୍ୟାରେଜ୍ ଅଛି ମୋ ନଣନ୍ଦ ଘର। ଆଉ ଇଏ କରିପାରିଲିନି। ଆଉ ଗୋଟେ ରୁମ୍ ଯାଇଥିଲୁ ସେମିତି ଦେଖିବା ପାଇଁ। ସେଠି ଗୋଟେ ରୁମ୍ ଥିଲା, ବଟ୍ ପସନ୍ଦ ଆସିଲାନି। ସେଥିପାଇଁକା ଆମେ ସେଠି ରହିଲୁନି। ଆମେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଜଗାକୁ ଦେଖିବାକୁ ଭାରି ଇଚ୍ଛୁକ ଥିଲା, ସେଥିପାଇଁ ବହୁତ ଆଗ୍ରହରେ ପହଞ୍ଚିଗଲେ। ଆଉ ଜଗାଙ୍କୁ ଦେଖିପାରୁଛି କି ନାହିଁ, ସେଇଟା ତାଙ୍କ ଡୋରି ଲାଗିଥାଉ। ଆଉ ଦେଖନ୍ତୁ, ସେତେବେଳେ କିନ୍ତୁ ଦୋକାନ ବଜାର ନଥିଲା। ବହୁତ ସିମ୍ପଲ୍ ଲାଗୁଥିଲା ମନ୍ଦିର, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଏବେ ଡେଭଲପ୍ ହେଇଗଲାଣି। ସେ ଫୁଲ ଫୁଲ ସବୁ ଲାଗିଛି, ବଟ୍ ଏବେ ଏତେ କିଛି ବାଗ ଲାଗୁନି, କାହିଁକି ନା ସବୁ ଘର ଦ୍ୱାର ଚାରିଆଡ଼େ ହେଇଗଲାଣି। ସେତେବେଳେ ପୁରା ବଡ଼ ଦାଣ୍ଡ କେତେ ସୁନ୍ଦର ଦେଖାଯାଉଥିଲା। ସେତେବେଳର ଡେକୋରେସନ୍ଟା ବହୁତ ବଢ଼ିଆ ଥିଲା। ଏବେ ଡେକୋରେସନ୍ଟା ଭଲ ଲାଗୁଛି, କିନ୍ତୁ ଏତେ ବି ମୋତେ ଖାସ୍ ଲାଗୁନି, କାହିଁକି ନା ସବୁ ଚାରିପଟେ ପୁରା ଦୋକାନ ବଜାର। ଦେଖନ୍ତୁ, ମୁଁ ପହଞ୍ଚିଗଲି। ବଡ଼ ଦାଣ୍ଡର ଦୃଶ୍ୟ ଦେଖିଲେ ମୋତେ ଭାରି ଖୁସି ଲାଗେ। ତାପରେ ଆଉ ଗୋଟେ କଥା ହେଉଛି, କେତେ ଦିନ ପରେ ମୋତେ ଡୋରି ଲାଗିଲା। କହନ୍ତି ନା, ଜଗନ୍ନାଥ ଦର୍ଶନ କରିବାକୁ ତାଙ୍କ ଡୋରି ନ ଲାଗିଲେ କେବେ ଯାଇପାରିବନି। ତାଙ୍କର ଡୋରି ଲାଗିଲା, ଏତେ ଦିନ ପରେ ଆସିକି ପହଞ୍ଚିଲି। ସେତିକି ମୋତେ ଭାରି ଖୁସି ଲାଗୁଛି। ଆଉ ଏଠି ବହୁତ ଏତିକି କଥା ଏତେ ତୃପ୍ତି ହେଇଯାଏ, ମନ ତୃପ୍ତି। କହନ୍ତି ନା, ବଡ଼ ଜଗତର ଠାକୁର ଜଗନ୍ନାଥ, ସେମିତି। ଆଉ ମୋତେ ଭାରି ଖୁସି ଲାଗିଲା। ତା ଭିତରୁ ତ ସୁଟିଂ ଫୁଟିଂ ବି କରିପାରିବିନି, କାହିଁକିନା ମୋବାଇଲ ଆଲାଉ ନାହିଁ। ତେଣୁ କରିକି ମୁଁ ଏଇନା ପିକ୍ ଫିକ୍ ଉଠେଇବି, ତାପରେ ରିଲ୍ସ କରିବି, ତାପରେ ଯିବି। ଆଉ ଏତିକି କଥା ହେଲା, ମୁଁ ଜଗାଙ୍କୁ ଆଜି ବହୁତ ଭଲରେ ଦର୍ଶନ କଲି। ଆଉ ଅବଢ଼ା ଫବଢ଼ା ଖାଇକିରି ବାହାରି ଗଲୁ ଆମେ। ଆଉ ସେଠି ଦେଖୁଛୁ ଆମେ, ସୁଟିଂ ଫୁଟିଂ ଚାଲିଛି ସେଠି, କୀର୍ତ୍ତନ ହେରିକା ଚାଲିଛି। ଆଉ ଏଇଟା ଭାଗ୍ୟର କଥା ଯେ ଆମେ ବହୁତ ଭଲରେ ଆସିଛୁ। ଆଉ କାର୍ତ୍ତିକ ମାସରେ ଆହୁରି ତ ବଢ଼ିଆ। ସେଠି ତ ଆସି ହେବନି, କାର୍ତ୍ତିକ ମାସରେ ବହୁତ ଭିଡ଼ ଥିବ, ଏ ତ ଆସି ହେବନି। ଦେଖନ୍ତୁ, ବର୍ତ୍ତମାନ ବାହାରି ଯିବୁ ଆମେ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଏନ୍ଜୟ କରିବୁ ଟିକେ। ଆମେ ଫାଇନାଲି ସମୁଦ୍ର କୂଳରେ ପହଞ୍ଚିଗଲୁ। ଦେଖନ୍ତୁ, ସମୁଦ୍ର କୂଳରେ ସମୁଦ୍ରକୁ ଦେଖିଲେ ମୋତେ ଇଚ୍ଛା ହୁଏ ଯାଇକି ଗାଧେଇ ପଡ଼ିବା ପାଇଁ, କିନ୍ତୁ ଗାଧେଇ ପାରିବିନି। ଛୋଟ ପିଲାଟା ଅଛି, ତାକୁ ବି ଧରିବାକୁ ପଡ଼ିବ ଜଣକୁ, କାହିଁକିନା ଆମେ 2 ଜଣ ଯାଇଛୁ। ଆଉ ଓଟରେ ବସିବାକୁ ଇଚ୍ଛା ଥିଲା, ଓଟରେ ବସି ପାରିଲିନି, କାହିଁକି ନା ଓଟରେ ବସେଇବା ପାଇଁ ମନା କଲେ। କହିଲେ କି ନାଇଁ, ତୁ ବସନା ଓଟରେ, ଆଉ 4ଟା ବେଳକୁ ବସିବୁ, ଏବେ ବସନା, ମୋ ପୁଅ ଉଠିଲେ ବସିବା। କହିଲି, ଓକେ, ହଉ, ଠିକ୍ ଅଛି। ଆମେ ଚାଲ ଏଇନା ଯିବା ହାରି ରୁମ୍କୁ, ଆଉ ପଛରେ ଆସିକି ବସିବା। ଆଉ ରାସ୍ତାରେ ଯିବା ରାସ୍ତାରେ ଗୋଟେ ଚାପ ପଡ଼ିଲା। ମୁଁ କହିଲି, ଦେଖିବାକୁ ଚାଲ ନରେନ୍ଦ୍ର ପୋଖରୀକି। ସେଥିପାଇଁକା ନରେନ୍ଦ୍ର ପୋଖରୀକି ଗଲା ବେଳକୁ ଚାପ ଚାଲ। ଆରେ ବା, ଆମେ ପହଞ୍ଚିଗଲୁ ପିପିଲିରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି। ମୁଁ କହିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛ ନା? ଇଚ୍ଛା ହେଲା, ହାଫ୍ ପ୍ୟାଣ୍ଟ ଟିକେ ପିନ୍ଧିଦେଲି। ଆଉ ଏବେ କ'ଣ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଲେ କ'ଣ ମଣିଷ ନୁହଁ? ମୁଁ କହିଲି, କିଏ କହିଲା? ହଉ, ପିକ୍ କରୁ, ଉଠଉଛି ଆଉ ଭିଡ଼ିଓ କରିଦେଉଛି ନା। ଓକେ, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ପୁଣି ପୁରୀ ବାହାରି ଗଲୁ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଖାଇବା ବଢ଼ା ହେବ। ଆଉ ଦେଖନ୍ତୁ କେମିତି ଟିଭି ଦେଖୁଛନ୍ତି। ଆଉ ମୋ ପୁଅ ଏଠି ଖେଳୁଛି ତାର ସେ ବାବା। ଆଉ ତୁ ଖେଳ, ସେ ତାର ଖେଳରେ ବ୍ୟସ୍ତ ଅଛି। 10ଟା ବାଜିଗଲା, ତେଣୁ କରିକି ଶୋଇବା ଟାଇମ୍ ଆସିଗଲା। ହଉ, ରଖୁଛି। Good night, bye bye.